ମୁଁ ଆଜି ସକାଳୁ ସକାଳୁ ବାହାରି ଗଲି ମୋ ବଡ଼ ଦେଇ ଘରକୁ। ମୋ ଭାଣିଜୀ କହୁଛି ମାମୁଁ ତୁ ଆସିଲା ବେଳେ ମୋ ପାଇଁ ଆଖୁ ଟିକେ ନେଇ ଆସିବୁ। 2-4ଟା ଆଖୁ ମୋ ବ୍ୟାଗ୍ରେ ପୁରେଇ ସାରିଲି। 7 କିଲୋମିଟର କି 7.5 କିଲୋମିଟର ହେବ ରାସ୍ତା। ଇଏ ହେଲା ଆମ ତର୍ପଦା ଗାଁ ପାଖର ରାସ୍ତା। ଇଏ ମୋ ଛୋଟକାଳରୁ ସ୍କୁଲକୁ ଏଇ ରାସ୍ତା ସବୁବେଳେ ଚାଲି ଯାଏ ସବୁବେଳେ। ମୁଁ ଆମ ଏବେ ସ୍କୁଲର ପାଚେରୀ ଦେଖେଇବି। ଇଏ ହେଲା ଆମ ସ୍କୁଲର ପାଚେରୀ। ଭିତରେ ତାଲା ବି ମରା ଅଛି, ସ୍କୁଲ ଖୋଲା ହେଇନି। ଏବେ ମୁଁ ବାହାରି ପଡ଼ିଲି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି ସ୍କୁଲ ଭିତର କେମିତି ଭ୍ୟୁ ଅଛି। ଆପଣଙ୍କ ଭାଣିଜୀ କହୁଛି ମାମୁଁ ତୁ ଆସିଛୁ ଯଦି ତୋ ମୋବାଇଲଟା ତୁ ଦେଇଦିଏ, ନହେଲେ ତୁ ତମ ଘରକୁ ପଳା, ଛଡ଼େଇ ନେଉଛି ମୋବାଇଲଟା। ମୁଁ କହୁଛି ମୋ ସାଇକେଲ ଆଉ ମୁଁ ନହେଲେ ବ୍ୟାଗ୍ଟା ତୁ ନେଇକି ଯା। ମୋ ଭାଣିଜୀ କହୁଛି ନା ମାମୁଁ ତୁ ତୋ ମୋବାଇଲଟା ଦିଏ, ମୁଁ ସାଇକେଲ ଜଷ୍ଟ ଏବେ ଗଡ଼ଉଛି, କିନ୍ତୁ ତୋ ମୋବାଇଲଟା ତୁ ଦିଏ। ତାକୁ ମୁଁ ଏବେ ମୋ ଭଣଜା ରାଗି ଯାଇଛି ତା ପାଇଁ ଚକୋଲେଟ୍ ଆଣିଛି ବୋଲି। ସେ ତା ଭଉଣୀକି ଦେଉନି। ଆଉ ଇଏ ଆଗୁଆ ଗୋଟେ ମୋ ପାଖରୁ ପଛୁଆ ଲୁଚିକି ନେଇଯାଇଛି। ସେ ଦେଖୁଛି ଏପଟ ସେପଟ, କିନ୍ତୁ ସେ 3ଟା ନେଇକି ପୁରା କହୁଛି ମାମୁଁ ଆଉ ଆଣିବୁ ଯଦି ମୋ ପାଇଁ ଆଣିବୁ, ତା ପାଇଁ ଆଣିବୁନି, ମୋ ଦେଇ ପାଇଁ ଆଣିବୁନି। ସେ କିନ୍ତୁ ପାଟିରେ ପକେଇକି ନୁଚି ତାର ଖାଇବାର ଆରମ୍ଭ ଘରକୁ ବାହାରିଛି। ମୋ ଭଣଜା କହୁଛି ମାମୁଁ ତୁ ରହିଯା, କିନ୍ତୁ ମୁଁ ବାହାରି ପଡ଼ିଛି। ମୁଁ ଆଉଥରେ ଯିବି ଖନାସୀମା ମଝିଆ ଦେଇ ଘରକୁ। ଇଏ ହେଲା ମୋ ଭଉଣୀ ଆଉ ବୋଉ ତାର ଟ୍ୟୁବୱେଲ୍ରେ ତାର ହାଣ୍ଡି ନା କ'ଣ ପାଣି ପୁରାଉଛି। ମୁଁ ଏବେ ବାହାରି ପଡ଼ିଲି ଆମ ଘର ପାଖରୁ। ଆଉଥରେ ମୋ ମଝିଆ ଦେଇ ଘର ପାଖକୁ ଯିବି, ପୁରା 11 କିଲୋମିଟର ଦୂର। ସାଇକେଲ ନେଇକି ହାଟ ପାଖକୁ ଯିବି, ନହେଲେ ଭିଣେଇକି କହିବି ଅଧ ବାଟକୁ ଆସିକି ନେଇକି ଯିବ ଜିନିଷ। ମୁଁ ଆମ ଘରକୁ ଆସିଗଲି। ଇଏ ହେଲା ଆମ ଘର ଆଗ ବାହାର। ଇଏ ହେଲା ଆମ ଘର। ମୁଁ ଯିବି ଚିତୁ କଙ୍କଡ଼ା ନେଇକି ଯିବି ସେ ମଝିଆ ଦେଇ ଘରକୁ। ଆଉ ତାର ବୋଉ ତାର ପନିପରିବା କ'ଣ ନେଇକି ବାହାରିକି ଅଛି। ଏବେ ମୁଁ ବାହାରିଲିଣି। ମୁଁ ଏବେ ଘରୁ ବାହାରି ପଡ଼ିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ସବସ୍କ୍ରାଇବ୍ ଟିକେ କରିଦେବେ।